ବର୍ତ୍ତମାନ ସବୁଠୁ ବଡ ଖବର, ରାସ୍ତା ଉପରେ ଜଳିଗଲା ବାଇକ୍, ହଠାତ୍ ରାସ୍ତା ଉପରେ ହୁହୁ ହୋଇ ଜଳିଗଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବଡ ବଜାର ପୋଲ ଉପରେ ହଠାତ୍ ନିଆଁ ଲାଗି ଜଳିଗଲା ବାଇକ୍। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଜଳେଶ୍ୱର ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।